ତ ଏବେ ଆମେ ଗେଟ୍ ଭିତରୁ ପଶିଛୁ ଖିସ୍ ସ୍କୁଲରେ। ତ ଦେଖନ୍ତୁ, ଜଣେ ସାର୍ ବାକ୍ସ ଧରିକିନା ଭିତରେ ପଶୁଛନ୍ତି। ତ ସେ ପିଲା ପାଇଁ ନେଇ ଦେଉଛି। ତ ସାର୍ ଦେଖନ୍ତୁ, ଆମେ ଏବେ ତ ପହଞ୍ଚିନୁ, ଆପଣମାନଙ୍କୁ ଦେଖେଇବି ପହଞ୍ଚିଲେ ପିଲାମାନେ କେତେ ଅଛନ୍ତି। ତ ଯେତେ ବାଇକ୍ ଅଛନ୍ତି, ସାଇଡ଼୍ରେ ଛିଡ଼ା କରିଛନ୍ତି ସେ ଷ୍ଟାଫ୍ ଯାକ ମନର। ତ ବହୁତ ଷ୍ଟାଫ୍ ବି ଅଛନ୍ତି, ତ ଆମେ ତ ଏତେ ଗଣିନୁ, ତଥାପି ହେବ ନା ପିଲାମାନେ ଗୋଟେ 20-25 ହଜାର ତ ଥିବେ ବୋଲି ଲାଗୁଛି। ତ ଆମେ ଯିବା ଏବେ। ତ ସିନ୍ ପିନ୍ ବି ଭଲ କରିଛନ୍ତି। ତ ବାକ୍ସକୁ ବୋହିକିନା ନେଉଛି। ତ ଆପଣମାନେ ଦେଖୁଥିବେ, ବହୁତ ଭଲ ବି ଲାଗୁଛି। ତ ଆପଣମାନେ ବି ଆସନ୍ତୁ, ଗୋଟେ ଗୋଟେ ଥର ବି ଦେଖନ୍ତୁ। ଆଉ ପିଲାମାନେ ଅଛନ୍ତି ହେଲେ ଆଡ଼ମିସନ୍ କରିଦିଅନ୍ତୁ। ବହୁତ ଭଲ କିସ୍ ସ୍କୁଲ। ଏଇଟା ଫିଲ୍ଡ, ଏଇଟା ପିଲାମାନ ପାଇଁ ବସ୍ ଅଛି। ତ ଏବେ ଆମେ ପହଞ୍ଚିନୁ, ତ ପହଞ୍ଚିବା ଟାଇମ୍ ଆସିଲାଣି। ତ ଦେଖନ୍ତୁ, ବହୁତ ଭିଡ଼ ଲାଗିଛି। ତ ଆପଣମାନେ ବି ଦେଖୁଥିବେ କେତେ ଭିଡ଼ ଲାଗିଛି। ତ ଆମେ ବି ଗୋଟେ ବାକ୍ସ ଧରିକିନା ଯାଉଛୁ। ଆମର ଭଣଜା ଅଛି, ତ ଆପଣମାନଙ୍କୁ ଆମର ଭଣଜାକୁ ଦେଖେଇବି। ତ ଆମେ ପହଞ୍ଚିଗଲୁ, ଏବେ ଭିତରେ ଯିବା। ତ ଦେଖୁଥିବେ ଆପଣମାନେ କେତେ ଭିଡ଼ ଲାଗିଛି। ତ ଆନମାନରେ କେତେ ପିଲା ଥିବେ ବୋଲିକିନା ଆପଣମାନେ ବି ଜାଣୁଥିବେ। ତ ଦେଖନ୍ତୁ, କେତେ ପିଲା ଗୁଡ଼ାଏ ଅଛି। ତ ସମସ୍ତେ ଜଗିଛନ୍ତି, ପିଲାମାନଙ୍କ ପାଇଁ ଅପେକ୍ଷାରେ ଅଛନ୍ତି, ଦେଖୁଥିବେ। ତ ନାଁ, ଗାଁ, କ୍ଲାସ୍ ଲେଖିକିନା ଯିଏ ସାର୍ମାନେ ବସିଛନ୍ତି, ସେମାନେ ସାର୍ମାନଙ୍କୁ ଦେଖେଇଦେଲେ ସେ ପିଲାକୁ ବାହାର କରିଦେଉଛନ୍ତି। ତ ଆମେ ଗୋଟେ ସାଇଡ଼୍ରେ ଏବେ ବାକ୍ସକୁ ରଖିବା ଆଉ ଯେଉଁ ଟିଫିନ୍ ଆଣିଛୁ, ସେ ଆମର ଭଣଜାକୁ ଡାକିକିନା ଟିଫିନ୍ ଦେବା। ତ ଯେତେ ଆସିଛନ୍ତି, ସେ ବାପା ମାନେ, ବାପା ମା ମାନେ ଆସିଛନ୍ତି, ସେମାନେ ପୁରା ଟିଫିନ୍ ଧରିକିନା ଆସିଥାଉଛନ୍ତି। ତ ପିଲାମାନଙ୍କୁ ସେ ଟିଫିନ୍ ଆଉ କ'ଣ କ'ଣଟା କେତେ ପ୍ରକାର ଆଣିକିନା ଦେଉଛନ୍ତି, ସମସ୍ତେ ଦେଖିଥିବେ। ବସେଇକିନା ସମସ୍ତେ ଟିଫିନ୍ କରାଉଥିବେ, ଆପଣମାନେ ଦେଖୁଥିବେ। ହେଲେ ଯିଏ ବାପା ମା ତ ଆସିଲା, ହେଲେ ତାଙ୍କର ପୁଅ ଝିଅ ସମସ୍ତେ ଖୁସି ହୁଏ। ଆଉ ବାପା ମା ଆସିନାହାନ୍ତି, ସେ ପିଲା ତ ବହୁତ ଦୁଃଖରେ ଥାଏ। ଆପଣମାନେ କିସ୍ ସ୍କୁଲରେ ଆଡ଼ମିସନ୍ କରିଲେ ମାସକୁ ଗୋଟେ ଥର ବି ଯାଆନ୍ତୁ। ମାସକୁ ଶେଷ ସପ୍ତାହ ରବିବାର ଦିନ ଛୁଟି ଥାଏ। ତ ମାସକୁ ଥରେ ବି ନଗଲେ ପିଲାମାନଙ୍କ ପାଇଁ ବହୁତ ଦୁଃଖ ଲାଗେ। ତ ଏବେ ଆମର ଭଣଜା ଓ ଏବେ ଆମେ ଟିଫିନ୍ ଖୁଆଉଛୁ। ତ ଭଣଜା ବି ବହୁତ ଖୁସିରେ ଅଛି। ତ ଆମେ ଗଲାରୁ ଖୁସି ହେଲା, ନହେଲେ ବହୁତ ମାନେ ମନେ ପକାଉଥିଲା। ତ ଗାଇଜ୍, ବହୁତ ପିଲା ତ ଅଛନ୍ତି। ତ ଏତେ ପିଲାମାନଙ୍କୁ ଯିଏ ସମ୍ଭାଳୁଛି, ତାକୁ ବହୁତ ବହୁତ ସେଲ୍ୟୁଟ୍। ବହୁତ ରାଜ୍ୟର ପିଲା ଅଛନ୍ତି। ତ ଯେତେ ବାପା ମା ଆସିଛନ୍ତି, ଦେଖନ୍ତୁ, ସମସ୍ତେ ବସେଇକିନା ଖୁଆଉଛନ୍ତି। ଆଉ ପିଲାମାନେ ଆସୁଛନ୍ତି ଯେ ମୋ ଗୌରବ ଟିକେ ଫୋନ୍ କରିଦେ ବୋଲିକିନା। ତ ଫୋନ୍ କରିବାକୁ ତ ବାଧ୍ୟ ପଡ଼ୁଛି। ତ ଦୁଃଖ ବି ଲାଗୁଛି, ବହୁତ ଦୁଃଖ ଲାଗୁଛି। ହେଲେ କ'ଣ କରିବା? ହେଲେ ଭବିଷ୍ୟତରେ ପଡ଼ିଥିଲେ ମଣିଷ ତ ହେବେ। ତ ଆମେ ଏବେ ବର୍ତ୍ତମାନ ବାହାରେ ବାହାରିଛୁ। ବେଶୀ ଭିଡ଼ରୁ ଗରମ ଲାଗିଲାରୁ ଏବେ ବାହାରେ ବାହାରିଛି। ତ ଆମର ଜିଜୁ ଭିତରେ ଅଛି। ତ ତାଙ୍କୁ ଆମର ଭଣଜାକୁ କ'ଣ କ'ଣ ଦେଇକିନା ବାହାରି ପଡ଼ିବ। ତ ଗାଇଜ୍, ବହୁତ ଭଲ ବି ଲାଗୁଛି ଆଉ ବହୁତ ଦୁଃଖ ବି ଲାଗୁଛି। ଯିଏକି ପିଲାର ବାପା ମା' ଆସିଲେ ତାକୁ ତ ଖୁସି ଲାଗୁଛି, ଆଉ ଯିଏ ବାପା ମା' ଆସିନାହାନ୍ତି ତାକୁ ବହୁତ ପିଲାକୁ ଦେଖିଲେ ବି ଦୁଃଖ ଲାଗୁଛି। ହେଲେ କ'ଣ କରିବା? ହେଲେ ଦୁଃଖରେ ପଡ଼ି ପଡ଼ି ମଣିଷ ହେଲେ ତାପରେ ବହୁତ ବଳ। ଆରୁ ଦେଖନ୍ତୁ, ଏଇଟା ବାହାର ଫିଲ୍ଡ ସାଇଡ଼୍ର ପିଲାମାନେ ବାହାରିଛନ୍ତି। ତ ଏଇଟା ଆମେ ବାହାରିଛୁ। ତ ଏବେ ଆମେ ଆଉ ଟିକେ ପରେ ଆମେ ଯିବା ଭୁବନେଶ୍ୱରରୁ ରାୟଗଡ଼ ବସ୍ ଧରିବା। ତ ଆମେ ଆଉ ଏଠି 10-15 ମିନିଟ୍ ଥିବା, ଆଉ ଟିକେ ପରେ ବାହାରିବା। ତ ଗାଇଜ୍, ଦେଖନ୍ତୁ, ସିନ୍ ପିନ୍ ବହୁତ ସୁନ୍ଦର ଅଛି। ତ ଆମର ଭିଡ଼ିଓଟା ଯଦି ଭଲ ଲାଗୁଥିଲେ ତ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓ ଏତିକିଠୁ। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଭାରତ।